ତାକୁ ସମ୍ମାନ କରିବା ଆମର ରଭୟ ରଭୟ ଟିକେ ଜୋର କରେ ଭାଇ ରଭୟ ଚିହ୍ନି ନାହାନ୍ତି ରଭୟ ଏମିତି ସେମିତି ଲୋକ ନୁହନ୍ତି ଜାଣିଛନ୍ତି ଦେଖନ୍ତୁ ଆଜ୍ଞା ଏଇ ଭାଇଟା ଜୟ କଳିଙ୍ଗ କଳିଙ୍ଗ ଅଟୋଚାଳକ ମହାସଂଘର ସଦସ୍ୟ ଦେଖନ୍ତୁ ଭାଇ ଗୋଟେ ହାତ କିନ୍ତୁ ଭାଇ ଦେଖନ୍ତୁ ଲୋକ କ'ଣ କରୁଛନ୍ତି ଭାଇ ଆମର ଉଦାହରଣ ଭାଇ ଆମର ଭାଇ ଜଣେ ସାମ୍ବାଦିକ ମଧ୍ୟ ଆଉ ସେ ଆଜି ଆମ ଏଇ ସଭାର ସମ୍ମାନୀୟ ଅତିଥି ଶ୍ରୀ ସନ୍ତୋଷୀ ଭଉଣୀଙ୍କୁ ଅନୁରୋଧ କରିକି ସନ୍ତୋଷୀ ଭଉଣୀ ସମ୍ବୋଧନ କରନ୍ତି ସନ୍ତୋଷୀ ଭଉଣୀ ଜିତେନ୍ଦ୍ର ଭାଇଙ୍କୁ ସମସ୍ତ ପ୍ରସ୍ତାବ ସମର୍ଥନ କରନ୍ତୁ। ଜୟ କଳିଙ୍ଗ। କଳିଙ୍ଗ ଅଟୋଚାଳକ ମହାସଂଘ ପରିବାର ଏଥର ଆସନ୍ତୁ ଜଗନ୍ନାଥ ଭାଇ ଆବସେଣ୍ଟ ଅଛନ୍ତି ବୋଧେ।